2007 ମସିହାରେ ମାଲକାନଗିରି IMST ମଣ୍ଡଳୀ ମାନଙ୍କର 40ତମ ବାର୍ଷିକ ଉତ୍ସବ ଉପଲକ୍ଷେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଓ ବିଶ୍ୱାସୀ ମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଏହି ଗୀତ ରଚନା କରାଗଲା। କିନ୍ତୁ ଆଜି ମଧ୍ୟ ଏହି ଗୀତ ଆମ ସମସ୍ତଙ୍କୁ ଆନନ୍ଦ ସହ ପରମେଶ୍ୱରଙ୍କୁ ଆରାଧନା କରିବା ନିମନ୍ତେ ଆହ୍ୱାନ କରେ। ରାଜାଧିରାଜାଙ୍କର ଦେବାଧିଦେବଙ୍କର ସ୍ତୁତି ପ୍ରଶଂସା କର, ଧନ୍ୟବାଦ ଗୌରବ କର। ରାଜାଧିରାଜାଙ୍କର ଦେବାଧିଦେବଙ୍କର ସ୍ତୁତି ପ୍ରଶଂସା କର, ଧନ୍ୟବାଦ ଗୌରବ କର। ମହିମାନିତ ପ୍ରଭୁ ସହିତ, মহিমানিত প্রভু সহিত স্তুতি প্রশংসা কর, ভাই স্তুতি প্রশংসা কর। রাজাধিরাজাঙ্কর দেবাধিদেবঙ্কর স্তুতি প্রশংসা কর, ধন্যবাদ গৌরব কর। ଖ୍ରୀଷ୍ଟଙ୍କ ପ୍ରେମର ବଳେ ପାଇଛୁ ନୂଆ ଜନ୍ମ, ବିଶ୍ୱାସୀ ବନ୍ଧୁ ହୁଅ ଉଦ୍ଯୋଗୀ ସୁସମାଚାରର ସୈନ୍ୟ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମର ବଳେ ପାଇଛୁ ନୂଆ ଜନ୍ମ, ବିଶ୍ୱାସୀ ବନ୍ଧୁ ହୁଅ ଉଦ୍ଯୋଗୀ ସୁସମାଚାରର ସୈନ୍ୟ। 40 ବର୍ଷ ହେଲାଣି ଶେଷ, 40 ବର୍ଷ ହେଲାଣି ଶେଷ, ପାଇଛୁ ସ୍ୱର୍ଗ ଦେଶ, ଭାଇ ପାଇଛୁ ସ୍ୱର୍ଗ ଦେଶ। ରାଜାଧିରାଜାଙ୍କର ଦେବାଧିଦେବଙ୍କର ସ୍ତୁତି ପ୍ରଶଂସା କର, ଧନ୍ୟବାଦ ଗୌରବ କର। ଗହଳିରେ ଯୀଶୁଙ୍କ କଥା କହିବା ଭାଳି ଭାଳି, ତୁମରି ପାଇଁ ଜୀବନ ଦେଲେ ଯିବା ନାହିଁ କେବେ ଭୁଲି। ଗାଁ ଗହଳିରେ ଯୀଶୁଙ୍କ କଥା କହିବା ଭାଳି ଭାଳି, ତୁମରି ପାଇଁ ଜୀବନ ଦେଲେ ଯିବା ନାହିଁ କେବେ ଭୁଲି। କ୍ରୁଶର ଗାଦି କଣ୍ଟା ମୁକୁଟ ପିନ୍ଧି, କ୍ରୁଶର ଗାଦି ମୁକୁଟ ପିନ୍ଧି, ବହିଲା ରକ୍ତ ଧାର, ଭାଇ ବହିଲା ରକ୍ତ ଧାର। ରାଜାଧିରାଜାଙ୍କର ଦେବାଧିଦେବଙ୍କର ସ୍ତୁତି ପ୍ରଶଂସା କର, ଧନ୍ୟବାଦ ଗୌରବ କର।
ଯାତ୍ରୀ ଭୟ ନ କର ଯୀଶୁ ଅଛନ୍ତି ସାଥେ ହେବା ଶୀଘ୍ର ଆମେ ବଡ଼ ମଣ୍ଡଳୀ ଚାଲିବା ସ୍ୱର୍ଗ ପଥେ ବିଶ୍ୱାସୀ ଯାତ୍ରୀ ଭୟ ନ କର ଯୀଶୁ ଅଛନ୍ତି ସାଥେ ହେବା ଶୀଘ୍ର ଆମେ ବଡ଼ ମଣ୍ଡଳୀ ଚାଲିବା ସ୍ୱର୍ଗ ପଥେ ଅତୁଳନୀୟ ତାଙ୍କ ପ୍ରେମ ମହାନ ଅତୁଳନୀୟ ପ୍ରେମ ମହାନ ଝରୁଛି ଝରଣା ଝର ଭାଇ ଝରୁଛି ଝରଣା ଝର ରାଜାଧିରାଜାଙ୍କର ଦେବାଧିଦେବଙ୍କର ସ୍ତୁତି ପ୍ରଶଂସା କର ଧନ୍ୟବାଦ ଗୌରବ କର। କେତେକ ଦୁଃଖ ଯୀଶୁ ସହିତ ମୃତ୍ୟୁ ମୁଖରେ ପଡ଼ି ସେବା କରି କରି ଯାଉଛୁ ଆମେ ପାପ ଦୁନିଆରେ ବଢ଼ି କେତେକ ଦୁଃଖ ଯୀଶୁ ସହିତ ମୃତ୍ୟୁ ମୁଖରେ ପଡ଼ି ସେବା କରି କରି ଯାଉଛୁ ଆମେ ପାପ ଦୁନିଆରେ ପଡ଼ି ନାହିଁ ପ୍ରବାଦ